ଆପଣ ଜାଣିଛନ୍ତି କି, ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଏମିତି ଏକ ବିସ୍ମୟକର ଶକ୍ତିପୀଠ ଅଛି, ଯେଉଁଠି ସ୍ୱୟଂ ମହାଦେବ ଜମି ତଳୁ ପ୍ରକଟ ହୋଇଥିଲେ? ଆପଣ ବିଶ୍ୱାସ କରିବେ କି, ଜଣେ ସାଧାରଣ ଚାଷୀର ଲଙ୍ଗଳ ମାଡ଼ରେ ସେହି ସ୍ଥାନରୁ ରକ୍ତର ଧାରା ବୋହିବାକୁ ଲାଗିଥିଲା? ଏହି ତଥ୍ୟ ଆପଣଙ୍କୁ ସ୍ତମ୍ଭୀଭୂତ କରିଦେବ। ଏହା ହେଉଛି ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପବିତ୍ର ପୀଠ। ଇତିହାସ କୁହେ, ବହୁ ବର୍ଷ ପୂର୍ବେ ଜମିଦାର ନୀଳାଦ୍ରି ସାମନ୍ତ ସିଂହାରଙ୍କ ଜମିରେ ଚାଷ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ଲଙ୍ଗଳ ମୁନ ଏକ ଶିଳାରେ ବାଜିଥିଲା। ଆଶ୍ଚର୍ଯ୍ୟର କଥା, ସେହି ଶିଳାରୁ ପ୍ରଚୁର ପରିମାଣର ରକ୍ତ ନିର୍ଗତ ହେବାକୁ ଲାଗିଲା। ଏହି ଅଲୌକିକ ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଲେ। କିନ୍ତୁ ଯେତେବେଳେ ସେହି ସ୍ଥାନକୁ ଖୋଳାଗଲା, ସେଠାରୁ ରକ୍ତ ପରିବର୍ତ୍ତେ ଶ୍ୱେତ କ୍ଷୀରର ଧାରା ପ୍ରବାହିତ ହେଲା ଏବଂ ଏକ ବିଶାଳକାୟ ନାଗ ସେହି ଶିଳାକୁ ଜଗି ରହିଥିବାର ଦେଖାଗଲା। ସେହିଦିନ ରାତିରେ ସ୍ୱୟଂ ଭୋଳାନାଥ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ, "ହେ ରାଜନ, ମୁଁ ସେହି ଶିଳା ରୂପରେ ଆବିର୍ଭାବ ହୋଇଛି। ମୋ ପାଇଁ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କର।" ଆଜି ବି ଜନମାନସରେ ଦୃଢ଼ ବିଶ୍ୱାସ ରହିଛି ଯେ ବାବାଙ୍କ ପାଦୁକାରେ ଅସାଧ୍ୟ ରୋଗ ବ୍ୟାଧି ଦୂର କରିବାର ଏକ ଦିବ୍ୟ ଶକ୍ତି ରହିଛି। ଯଦି ଆପଣ ବି ମହାଦେବଙ୍କ ଏହି ଅଭିଶପ୍ତ ନୁହେଁ, ବରଂ ଅଲୌକିକ ଚମତ୍କାରକୁ ବିଶ୍ୱାସ କରନ୍ତି, ତେବେ କମେଣ୍ଟ ବକ୍ସରେ "ଜୟ ବାବା ଆଖଣ୍ଡଳମଣି" ନିଶ୍ଚୟ ଲେଖନ୍ତୁ।